ଗତ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଦେବଗଡ଼ ଜିଲ୍ଲାର ବାରକୋଟଠାରେ 55.6 ମିଲିମିଟର ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ମୌସୁମୀ ଜନିତ ନିମ୍ନଚାପ ରେଖା ଯାହା ଗଙ୍ଗାନଗରରୁ ବାହାରି ନାନ୍ଲୁଲ, ଗ୍ୱାଲିୟର, ସତ୍ନା, ଡାଲଟନଗଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ମଧ୍ୟ ଦେଇ ଦକ୍ଷିଣ ପୂର୍ବ ଦିଗରେ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଆମର ଆଉ ଏକ ନିମ୍ନଚାପ ରେଖା ଯାହା ସମୁଦ୍ର ପତନରୁ 3.1-4.5 କିଲୋମିଟର ମଧ୍ୟରେ ଝାଡ଼ଖଣ୍ଡରୁ ବାହାରି ଛତିଶଗଡ଼ ମଧ୍ୟ ଦେଇ ଦକ୍ଷିଣ ଗୁଜୁରାଟ ଯାଏଁ ଲମ୍ବିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଯେହେତୁ ଆମର ଯେଉଁ ମୌସୁମୀ ଜନିତ ନିମ୍ନଚାପ ରେଖା ରହୁଛି, ତା ପ୍ରଭାବରେ ଆମର ପାଗ ମୁଖ୍ୟତଃ ଭାବରେ ମେଘୁଆ ରହିଛି ଏବଂ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ଆମର ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ଆସନ୍ତାକାଲିଠାରୁ ହିଁ ବର୍ଷାର ପରିମାଣ ମୁଖ୍ୟତଃ ଭାବରେ କମିଯିବ ଏବଂ ଆମର ଡେ 1 ରୁ ଡେ 5 ଅର୍ଥାତ୍ ଆଜିଠାରୁ ଆପଣଙ୍କର 23 ତାରିଖ ଯାଏଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି, ଆମର 1 ଜୁନ୍ରୁ 19 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ 568.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 797.9 ମିଲିମିଟର ଠାରୁ 29% କମ୍ ରହିଛି। ଏଇ ଯେଉଁ ସମୟ ପରିଧି ମଧ୍ୟରେ ପାଖାପାଖି 25 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ ଯାଜପୁରରେ 54%, ଭଦ୍ରକରେ 52%, କେନ୍ଦୁଝରରେ 42%, ବଲାଙ୍ଗୀରରେ 41% କମ୍ ବର୍ଷା ରେକର୍ଡ କରାଯାଇଛି। ଆମର ଯଦି ଦେଖିବା, ଆଜି ଭୁବନେଶ୍ୱରରେ ମୁଖ୍ୟତଃ ଭାବରେ ପାଗ ମେଘାଚ୍ଛନ୍ନ ରହିବ, ଅପରାହ୍ନରୁ ରାତ୍ରି ମଧ୍ୟରେ ହାଲୁକା ବର୍ଷାର କିଛି ଅଞ୍ଚଳ ସମ୍ଭାବନା ରହୁଛି।